ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ କଷ୍ଟରେ ଟ୍ରେନ୍ ଧରିଥିଲୁ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। କଥା ହଉ ଖାଇବା ଟାଇମ୍ ହେଇଯାଇଥିଲା। ମା ମୋର କେତେ ସୁଆଦିଆ ଖାଇବା ସବୁ ସଜାଡ଼ିକି ଦେଇଥିଲା। ଡେରି ନକରି ପ୍ଲେଟ୍ ବାହାର କରି ଖାଇବା ସବୁ ବାଢ଼ିଦେଲି। ବାହାରେ ଥିଲେ ଘରର ଖାଇବା ଟିକେ ଅଧିକା ସୁଆଦିଆ ଲାଗେ ନା ସାଙ୍ଗମାନେ? ଭାଇ ଭଉଣୀ ମିଶିକରି ପେଟେ ଖାଇଦେଲୁ। ଟ୍ରେନ୍ରେ ଥିଲେ କୁଆଡ଼ୁ କେଜାଣି ଏତେ ଭୋକ ଆସେ। କମଳା ଦିଟା ବାହାର କରି ତାକୁ ବି ଖାଇଦେଲୁ। କମଳା ଖାଉ ଖାଉ ଟିକେ ବସି ସାଙ୍ଗରେ ଆଣିଥିବା ବହିକୁ ପଢ଼ିଲି। ଚାହୁଁ ଚାହୁଁ ଦିନ ସରି ରାତି ବି ହେଇଯାଇଥିଲା। ରାତିରେ ଟ୍ରେନ୍ରେ ଖାଇବା ଅର୍ଡ଼ର ଦିଆଯାଇଥିଲା, ପରଟା ସାଙ୍ଗରେ ପନିର। ପନିରର ରୂପ ଦେଖି ତ ଆପଣମାନେ ବୁଝି ସାରିବେଣି, ଆଉ ଟେଷ୍ଟ କଥା ଆଉ କ'ଣ କହିବି। ତାପରେ ଦିନ ସକାଳୁ ଉଠି ଯାଇଥିଲୁ। ଟ୍ରେନ୍ ଯାଇ ପହଞ୍ଚି ଯାଇଥିଲା ଅଧା ରାସ୍ତାରେ, କିଛି ସମୟ ବାକି ରହିଥିଲା ତାଙ୍କ ପାଖରେ ପହଞ୍ଚିବାରେ। ମା ଦେଇଥିବା ଗଜାମୁଗକୁ ସଜାଡ଼ିକି ବାଢ଼ି ଦେଇଥିଲି। ଭାଇକୁ ଗୋଟେ ପ୍ଲେଟ୍ ଦେଇ ବାକି ମୁଁ ଖାଇ ଦେଇଥିଲି। ଚାହୁଁ ଚାହୁଁ ଦିନ 2ଟାରେ ବେଳେ ଯାଇ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏବେ ତ ଆପଣମାନେ ଗେସ୍ କରିସାରିବେଣି କୁଆଡ଼େ ଯାଉଛୁ ବୋଲି। ତାହେଲେ କମେଣ୍ଟରେ କୁହନ୍ତୁ ତ। ଏଇ ଜାଗାରେ ରାସ୍ତାଘାଟ ଦେଖି ଯେମିତି ମନ ଖୁସିରେ ଝୁମି ଉଠୁଥିଲା। ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ, ଆଗକୁ ଆସୁଛି ସୁନ୍ଦର ଭିଡ଼ିଓ ସବୁ।